ଜୟ ଜଗନ୍ନାଥ। ଆମ ସଂସ୍କୃତିରେ, ପରମ୍ପରାରେ ଅଷ୍ଟମୀ ତିଥିର ଗୁରୁତ୍ୱ ରହିଛି। ଯେମିତିକି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଅଶୋକାଷ୍ଟମୀ, ସେହିପରି ଆଜି ହେଉଛି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ର ଅନ୍ୟ ନାମ ହେଉଛି ଭୈରବ ଅଷ୍ଟମୀ। ଏହି ଭୈରବ ଅଷ୍ଟମୀରେ ପ୍ରଭୁ ମହାକାଳ ଶିବଙ୍କୁ ପୂଜା କରାଯାଏ। ତା ସହିତ ଗୋଟେ ବିଶେଷ ବିଶେଷତ୍ୱ ହେଉଛି, ଯେଉଁମାନେ ଘରର ବଡ଼ ପୁଅ ହଉ, ଝିଅ ହଉ, ସେମାନଙ୍କୁ ପୁରୁହାଁ ବୋଲି କୁହାଯାଏ ଏବଂ ଏ ପୁରୁହାଁ ମାନେ ନୂତନ ବସ୍ତ୍ର ପିନ୍ଧିବେ ଏବଂ ଆଗ ମଧ୍ୟ ଖାଇବେ। ତା ସହିତ ଯେଉଁ ଆମର ରହିଛି ବିଶେଷ ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ଏଇଟା ହଳଦୀ ପତ୍ରରେ ତିଆରି ହୁଏ ନା। ଆମ ଘରେ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ହଳଦୀ ହେଉଛି ପ୍ରଥମେ ବ୍ୟବହାର କରାଯାଏ ରୋଷେଇ କାର୍ଯ୍ୟରେ। କାରଣ ହଳଦୀରେ ବୈଜ୍ଞାନିକ କାରଣ ହେଉଛି ତାର ହଳଦୀରେ ଆଣ୍ଟି ଅକ୍ସିଡାଣ୍ଟ ରହିଥାଏ। ତେଣୁ ହଳଦୀ ପତ୍ରରେ ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ପରିମାଣ ଅଧିକା ଅଛି। ତେଣୁ ଆସନ୍ତୁ, ସାନ ବଡ଼ ସମସ୍ତେ ପ୍ରଥମାଷ୍ଟମୀକି ପାଳନ କରିବା ଏବଂ ସୁସ୍ଥ ରହିବା। ଧନ୍ୟବାଦ।